ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ଖାଦ୍ୟ ଖାଇବା ଆଶାରେ ହାତୀପଲ ହେଉଛନ୍ତି ଗାଁ ମୁହାଁ। ଫଳରେ ଧନଜୀବନ ନଷ୍ଟ ହେବା ସହିତ ହାତୀ ମଣିଷ ହେଉଛନ୍ତି ମହାମୁହିଁ। ଗତକାଲି ରାତିରେ ମୋରଛାଲିଆ ଗାଁ ନିକଟରେ ଷୋହଳଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କଠାରୁ ଖବର ପାଇ ହାତୀ ଘୋଡ଼େଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ରଣପୁର ବନ ବିଭାଗ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିଲେ। ପରେ ହାତୀ ଘୋଡ଼େଇବାକୁ ବନ ବିଭାଗ ଆରମ୍ଭ କରିଥିଲା ଅପରେସନ୍। ଦୀର୍ଘ ସମୟ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିବା ପରେ ହାତୀପଲ ଜଙ୍ଗଲକୁ ପଳାଇ ଯାଇଥିଲେ। ହାତୀପଲରେ 4 ଦନ୍ତା, 6 ମାଇହାତୀ ସହ 6 ଛୁଆ ହାତୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲହାନୀ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।